ମା ସରଳା ରାତି ହେଲେ ଆମ ମିରରରେ ଆମେ କିଛି କପଡ଼ା ଘୋଡ଼େଇ ଦେଇଥାଉ କାହିଁକି ନା ରାତିରେ କାଳେ ମିରର ଦେଖିବା ଅଶୁଭ। ଆଉ ଆଜି ଥିଲା ଅଥର ଭଙ୍ଗା। ଆପଣମାନେ ଜାଣିଥିବେ ପ୍ରଥମାଷ୍ଟମୀରୁ ପିଠା ଆଣ ଗୋଳା ହେଇଥାଏ 7 ଦିନ ପରେ ସେଇଟା ଭଙ୍ଗା ହେଇଥାଏ। ଆପଣମାନେ ତ ଜାଣିଥିବେ ଆମର ପିଠା ପର୍ବ ଏସବୁରେ ଯେହେତୁ ଆମେ ହିନ୍ଦୁ ଧର୍ମ କେତେ କେତେ ପ୍ରକାର ନିୟମ। ଅଥର ଭଙ୍ଗା ପାଇଁକି ସେଇ ପ୍ରଥମ ଦିନରୁ ଯୋଉଥିରେ ଅଥର ହେଇଥିବ ଶେଷ ଦିନ ତା ଦେହରେ ଆଉ କିଛି ପିଠା ହେଇକି ସେଇଟା ଭଙ୍ଗା ଯାଇଥାଏ। ଆଉ ମୋ ମା ସବୁ ପିଠାରେ ପୁର ଦେଇକି ଛେନା ନଡ଼ିଆ ପୁର ଦେଇକି ରେଡି କରିଦେଇଥିଲା। ପିଠା ଅଲରେଡ଼ି ହେଇଗଲା, ଏଇଟା ଫୁଲିକି ସବୁ ବାହାରକୁ ଆସିଲାଣି ନା। ପିଠା ସହିତ ଆମର ବନିଥିଲା ବୁଟ ଆଳୁ ତରକାରୀ। ଆଉ ଟେଷ୍ଟ ମତେ ତ ବହୁତ ବଢିଆ ଲାଗିଥିଲା। ଆପଣଙ୍କୁ ପିଠା ସହିତ କଣ ଭଲ ଲାଗେ କହିବେ। ଆଉ ପ୍ରତିଦିନ ରାତିରେ ମୁଁ କଣ କରେ, ମା ଶୋଇ ପଡିଥିଲା, ମା କୁ ଟିକେ ଯାଇଥିଲି। ତାକୁ ଯେହେତୁ ଶୀତ ପଡ଼ିଲାଣି ଥଣ୍ଡା ହେଇଗଲାଣି, ସୋରିଷ ତେଲ ରସୁଣ କଳା ଜିରା ସବୁ ପଡିକି ଫୁଟା ହେଇଥିଲା। ମା ର ପାଦରେ ଭଲ ଭାବରେ ମାଲିସ କରିଦେଇଥିଲି। ଆଉ ହଁ, ଏ ତେଲରେ ବି ଆପଣଙ୍କର ଗଣ୍ଠି ଦର୍ଜ ହୁରିକା କମିଯିବ। ଥ୍ୟାଙ୍କ ୟୁ ଫର ୱାଚିଂ।